ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ କଲେ ଡାକ୍ତର। ଏସ୍ସିବି ଇତିହାସରେ ଲଜ୍ଜାଜନକ ଘଟଣା। ଇକୋ ପରୀକ୍ଷା କରାଇବାକୁ ଡାକି ନଣନ୍ଦ ଭାଉଜଙ୍କୁ ଦୁଷ୍କର୍ମ। ଅଭିଯୁକ୍ତ ଡାକ୍ତର ଗିରଫ। ଏସ୍ସିବି ଡାକ୍ତରଖାନା ଇତିହାସରେ ଡାକ୍ତରମାନଙ୍କ ମୁଣ୍ଡ ତଳକୁ ନୁଆଇଁ ଦେବା ଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ରୋଗ ଆକ୍ରାନ୍ତ 2 ଜଣ ବୟସ୍କ ମହିଳା ରୋଗୀଙ୍କ କାର୍ଡିଓଲୋଜି ବିଭାଗରେ ଇକୋ କାର୍ଡିଓଲୋଜି ଗ୍ରାମ ଇକୋ ପରୀକ୍ଷା କରାଇବା ବେଳେ ଜଣେ ରେସିଡେଣ୍ଟ ଡାକ୍ତର ଉଭୟଙ୍କୁ ବଳାତ୍କାର କରିଥିବା ଅଭିଯୋଗ। ଶିକାର ଦୁଇ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ଗାଇନିକ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଡାକ୍ତରଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁ ଡାକ୍ତର ଠାକୁର ଦିଲବାଗ ସିଂ। ତାଙ୍କର ଘର ମଧ୍ୟପ୍ରଦେଶ ଭୋପାଳ ଜିଲ୍ଲା ମହାରାଣା ପ୍ରତାପ ନଗର ଅଞ୍ଚଳରେ ବୋଲି ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ଦଫା 64/2, ଡାକ୍ତରଖାନା ଭିତରେ କୌଣସି କର୍ମଚାରୀ ମହିଳାଙ୍କୁ ବଳାତ୍କାର କରିବା ଅଭିଯୋଗରେ ଲଗାଇ ପୋଲିସ ଗିରଫ କରିଥିବା ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇ। ଅଭିଯୁକ୍ତ ଡାକ୍ତର ତଥା ଡିଏମ୍ ତୃତୀୟ ବର୍ଷ ଛାତ୍ର ଜଣକ ଯୋଜନା ଭାବେ ଦୁଇ ପୀଡ଼ିତାଙ୍କୁ ସରକାରୀ ଛୁଟି ଦିନ ରବିବାର ଇକୋ କରାଇବାକୁ ଡକାଇଥିଲେ। ଉଭୟ ପୃଥକ ପୃଥକ ଭାବେ ଇକୋ ପ୍ରକୋଷ୍ଠକୁ ନେଇ ଅଭିଯୁକ୍ତ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ବଳାତ୍କାରର ଶିକାର ମହିଳା ଦୁହେଁ ସମ୍ପର୍କର ନଣନ୍ଦ ଓ ଭାଉଜ ବୋଲି ଜଣାପଡ଼ିଛି। ପକ୍ଷରେ ପୀଡ଼ିତା ଦୁହେଁ ଏସ୍ସିବି ମେଡିକାଲ କଲେଜରେ ଅନ୍ୟ ଜଣେ ଡାକ୍ତରୀଙ୍କର ମା ଏସ୍ସିବି ମେଡିକାଲ କଲେଜରେ ଅନ୍ୟ ଜଣେ ଡାକ୍ତରୀ ଛାତ୍ରଙ୍କ ମା ଓ ମାଇଁ ବୋଲି ଖବର ମିଳିଛି। ମହିଳା ରୋଗୀଙ୍କୁ ପରୀକ୍ଷା ଓ ଚିକିତ୍ସା କରାଇବା ବାହାନାରେ ଡାକ୍ତରଖାନା ଭିତରେ ବଳାତ୍କାର କରାଯିବା ଘଟଣା ଚିକିତ୍ସକଙ୍କ ସମସ୍ତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଭିତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏହାର ତଦନ୍ତ ଲାଗି ସ୍ୱାସ୍ଥ୍ୟ ସଚିବ ତତ୍କାଳୀନ ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି 3 ଜଣିଆ ଏକ ଟିମ୍ ଗଠନ କରି ଡିଏମଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର, ଏସ୍ସିବି ଡାକ୍ତରଖାନା ଅଧ୍ୟକ୍ଷ ତଥା in charge dean and principal professor ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ଯୁଗ୍ମ ଡିଏମଟି ପ୍ରଫେସର ଡାକ୍ତର ରୋମା ରତନଙ୍କୁ ନେଇ ଗଠିତ ତଦନ୍ତକାରୀ ଟିମ୍ ଘଟଣା ତଦନ୍ତ କରି ରିପୋର୍ଟ ଦେବା ଲାଗି ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇ ମିଳିଥିବା ଖବରରୁ ପ୍ରକାଶ, ଏସ୍ସିବି ମେଡିକାଲ କଲେଜରେ ଜଣେ ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରଙ୍କ ମା ଏବଂ ମାଇଁଙ୍କର ହୃଦରୋଗ ଜନିତ ସମସ୍ୟା ଥିବାରୁ ସେ କାର୍ଡିଓଲୋଜି ବିଭାଗ ଡାକ୍ତରଙ୍କ ପରାମର୍ଶ ନେଇ ସମ୍ପୃକ୍ତ ରୋଗୀ ଦୁଇଙ୍କର ଇକୋ ପରୀକ୍ଷା କରାଇବାକୁ ଡାକ୍ତର ସିଂ ପରାମର୍ଶ ଦେଇଥିଲେ। ଉଭୟଙ୍କ ଇକୋ ପରୀକ୍ଷା ପାଇଁ ରବିବାର ଡାକ୍ତରଖାନାରେ ସମୟ ଧାର୍ଯ୍ୟ କରାଇ ରବିବାର ସରକାରୀ ଛୁଟି ଯୋଗୁଁ ଇକୋ ପରୀକ୍ଷା ବନ୍ଦ ଥିବା ସତ୍ତ୍ୱେ ସେ ଜାଣିଶୁଣି ସେହି ସମୟ ଦେଇଥିଲେ। ଡାକ୍ତରଙ୍କ ଧାର୍ଯ୍ୟ ସମୟ ଅନୁସାରେ ଏମବିବିଏସ୍ ଛାତ୍ର ଜଣକ ତାଙ୍କ ମା ଓ ମାଇଁଙ୍କୁ 2 ଦିନ ତଳେ କାର୍ଡିଓଲୋଜି ବିଭାଗ ଦେଖାଇଥିଲେ। ଏବେ ଇକୋ କରିବା ପାଇଁ ପୃଥକ ଭାବେ ଦୁଇ ରୋଗୀଙ୍କୁ ଅଭିଯୁକ୍ତ ଡାକ୍ତର ସିଂ ପ୍ରକୋଷ୍ଠକୁ ଡକାଇଥିଲେ। ପ୍ରଥମେ ଡାକ୍ତରୀ ଛାତ୍ରଙ୍କ ମାଇଁ ତଥା 44 ବର୍ଷ ମହିଳା ପରୀକ୍ଷା କରାଇବା ପାଇଁ ଭିତରକୁ ଯାଇଥିଲେ। ପରୀକ୍ଷା ବେଳେ ରୁମ୍ ଭିତରକୁ ସାଙ୍ଗରେ ଯାଇଥିବା ସମ୍ପର୍କୀୟ ତଥା ଏମବିବିଏସ୍ ଛାତ୍ର ଡାକ୍ତର ସିଂ ବାରଣ କରି ବାହାରେ ଅପେକ୍ଷା କରିଥିଲେ। ଘର ଭିତରେ ଇକୋ ପରୀକ୍ଷା କରାଇବା ସମୟରେ ମହିଳାଙ୍କ ସହ ଅଭିଯୁକ୍ତ ଡାକ୍ତର ଅସଦାଚରଣ କରିଥିଲେ। ରୋଗୀ ଏହାର ପ୍ରତିବାଦ କରିଥିବାରୁ ଡାକ୍ତରଙ୍କ ଆଗରେ ପରୀକ୍ଷା ସମୟରେ ଏସବୁ ଲାଜ କଲେ ଚଳିବ ନାହିଁ ବୋଲି ଡାକ୍ତର ତାଙ୍କୁ କହିଥିଲେ। ପୀଡ଼ିତା ଚୁପ୍ ରହିବା ମଧ୍ୟରେ ଅଭିଯୁକ୍ତ ଡାକ୍ତର ତାଙ୍କୁ ବଳାତ୍କାର କରିବା ସହ ଇକୋରେ ବ୍ୟବହାର ହେଉଥିବା କିଛି ସରଞ୍ଜାମ ଜରିଆରେ ପୀଡ଼ିତାଙ୍କୁ ଅପ୍ରାକୃତ ଯୌନ ନିର୍ଯାତନା ଦେଇଥିଲେ। 30 ମିନିଟ କାଳ ପ୍ରକୋଷ୍ଠ ଭିତରେ ତାଙ୍କୁ ଅମାନୁଷିକ ଅତ୍ୟାଚାର କରି ଛାଡ଼ିବା ପରେ ଡାକ୍ତରୀ ଛାତ୍ରଙ୍କ ମା ତଥା 51 ବର୍ଷର ବୟସ୍କ ମହିଳା ଭିତରକୁ ଯାଇଥିଲେ। ତାଙ୍କ ସହ ଅଭିଯୁକ୍ତ ଡାକ୍ତର ସିଂ ମଧ୍ୟ ସମାନ ଢଙ୍ଗରେ ବଳାତ୍କାର କରିବା ସହିତ ପାଶବିକ ଅତ୍ୟାଚାର କରିଥିଲେ ବୋଲି ପୋଲିସ କହିଛନ୍ତି। ଅଭିଯୁକ୍ତ ଡାକ୍ତର ଉପାୟରେ ଅମାନୁଷିକ ଭାବେ ବଳାତ୍କାର କରିଥିବା ଦୁଇ ପୀଡ଼ିତା ଆହତ ହୋଇଥିଲେ। ଇକୋ ପରୀକ୍ଷା ପରେ ଉଭୟ ମା ଏବଂ ମାଇଁ ଯନ୍ତ୍ରଣା ଅନୁଭବ କରିବା ସହ ଆହତ ରକ୍ତାକ୍ତ ହେବା ପଛର କାରଣକୁ ନେଇ ଏମବିବିଏସ୍ ଛାତ୍ରଙ୍କ ସନ୍ଦେହ ହୋଇ ପ୍ରକୃତରେ ଘଟଣା ଜାଣିବା ପାଇଁ ସେ ତାଙ୍କ ମା ଓ ମାଇଁଙ୍କ ଠାରୁ ସବୁ କଥା ବୁଝିଥିଲେ। ଏଇଭଳି ଅଭାବନୀୟ ଘଟଣା ଜାଣିବା ପରେ ସେ ଏ ସମ୍ପର୍କ ହଷ୍ଟେଲ ଯାଇ ସହପାଠୀଙ୍କୁ ଜଣାଇଥିଲେ। ଏହାକୁ ନେଇ ହଷ୍ଟେଲ ଛାତ୍ର ଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇ କେତେକ ଛାତ୍ର ଏକାଠି ହୋଇ ରେସିଡେଣ୍ଟ ହଷ୍ଟେଲରୁ ଅଭିଯୁକ୍ତ ଡାକ୍ତରଙ୍କୁ ଡକାଇ କ୍ୟାମ୍ପସ ଭିତରକୁ ନେଇଯାଇଥିଲେ। ଅଭିଯୁକ୍ତ ଡାକ୍ତରଙ୍କୁ ସେଠାରେ ମାଡ଼ ମାରିବା ସହିତ ଓ ତାଙ୍କର ଅଭିଯୁକ୍ତ ଡାକ୍ତରଙ୍କୁ ସେଠାରେ ମାଡ଼ ମରାଯାଇଥିବା କୁହାଯାଇଛି। ଡାକ୍ତର ଅଚେତ ହୋଇ ପଡିଥିବାରୁ ଛାତ୍ରମାନେ ତାଙ୍କୁ ଡାକ୍ତର ଡାକ୍ତରଖାନାରେ ଭର୍ତ୍ତି କରି ସୁରକ୍ଷା ଦୃଷ୍ଟିରୁ ଡାକ୍ତରଖାନା ପକ୍ଷରୁ ଅଭିଯୁକ୍ତ ଡାକ୍ତର ସିଂଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ। ତେବେ ସେ ସୁସ୍ଥ ହେବା ପରେ ପୋଲିସ ପ୍ରାଥମିକ ତଦନ୍ତ ଆଧାରରେ ଆଜି ତାଙ୍କୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଡାକ୍ତର ସିଂ ବିବାହିତ, ତାଙ୍କ ପତ୍ନୀ ବି ଜଣେ ଡାକ୍ତର। ତାଙ୍କର ଏକ ଶିଶୁ କନ୍ୟା ମଧ୍ୟ ଅଛି। ଘଟଣା ସମ୍ପର୍କରେ ଅତିରିକ୍ତ ଡିସିପି ଶ୍ରୀ ମିଶ୍ର କହିଛନ୍ତି, ଡାକ୍ତର ସିଂ ମନ୍ଦ ଉଦ୍ଦେଶ୍ୟ ରଖି ଦୁଇ ମହିଳା ରୋଗୀଙ୍କୁ ଜାଣିଶୁଣି ଛୁଟି ଦିନରେ ଡକାଇ ମହିଳା ରୋଗୀଙ୍କ ଇକୋ ପରୀକ୍ଷା ମହିଳା କର୍ମଚାରୀଙ୍କ ଉପସ୍ଥିତିରେ କରାଇବାର ଥିଲା। ନିୟମ ଥିଲା ହିଁ ଡାକ୍ତର କୌଣସି ମହିଳା କର୍ମଚାରୀଙ୍କୁ ନ ଡକାଇ ଏ ରୋଗୀଙ୍କ ସମ୍ପର୍କୀୟ ବା